ମୁଁ ରୋହନ ଆଜିର ଏହି ଭିଡ଼ିଓଟିକୁ ସଭିଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ମୁଁ ଆବୃତ୍ତି କରିବାକୁ ଯାଉଥିବା କବିତାଟିର ଶୀର୍ଷକ ହେଉଛି ଉତ୍କଳର ଅଭିମନ୍ତ୍ରଣ। ଉତ୍କଳର ଖଣ୍ଡ ଭାରତର ଦାଣ୍ଡ ସହସ୍ର ପ୍ରାୟ ମୁଣ୍ଡ ଯହିଁ ହୁଅନ୍ତି ରୁଣ୍ଡ। ପଲ୍ଲୀପୁର ବିଳାସ ମଧୁର କେତେ ତାର ସ୍ୱର ଯେ ମଧୁର, ସେଇ ପରା ଆମ ଉତ୍କଳିକା। ସବୁଜ କ୍ଷେତ ଶସ୍ୟ ଜହିତ ଉନ୍ମୁଖ ଶରତ କନ୍ଦର୍ପର ସୁତ। ଅଗନା ଅଗନି ବନସ୍ତ ଜନନୀ ତାଠାରୁ ଉନ୍ମୁଖ ଦିଶେନି ଗୋ ନଗର ସଜନୀ, ସେଇ ପରା ଆମ ଉତ୍କଳିକା। ଘରେ ଘରେ ଭାଗବତ ପୁରାଣର ବିତ୍ତ, ଅଧମ ବିତ୍ତଠୁ ବଳି ମନ୍ତ୍ର ଗୂଢ଼ତ୍ୱ। ମନ୍ଦିରେ ଭବାନୀ ସୁନ୍ଦରଲୋ ସଜନୀ, ବିଷ୍ଣୁଙ୍କ ଘରଣୀ ବିଦ୍ୟମାନ ଯହିଁ ପୁଣି, ସେଇ ପରା ଆମ ଉତ୍କଳିକା। ଜଗନ୍ନାଥଙ୍କ ଗାଥା କହେ ମାଟି ମା ଦେଇ ମମତା, ମାଧୁର୍ଯ୍ୟର ବାର୍ତ୍ତା ଦିଏ ମାଟିର ବାରତା। ସରଳ ଉନ୍ମୁଖ ସାବରେଳ ଜନତାଙ୍କ ଖେଳ, ବୁଝିବାକୁ ଅଛି ବେଳ, ସେଇ ପରା ଆମ ଉତ୍କଳିକା। କଥା କଥାରେ ଅମୃତ ସଭିଏତ ନାଥଙ୍କ ସୁତ, ଭାଗବତ ରସାମୃତ ଗ୍ରାମବାସୀଙ୍କ ପକ୍ଷେ ଚିତ୍ରିତ। ଏଇ ରାଇଜ ମୋର କେତେ